ଏବେ ଖରା ଦିନରେ ସବୁଆଡ଼େ ଦେଖିବାକୁ ମିଳୁଛି ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ଋତୁରାଜ ବସନ୍ତରେ ଚାରିଆଡ଼େ ବେଶ୍ ଶୋଭା ପାଉଛି ପଲାଶ ଫୁଲ। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପଲାଶ ଫୁଲର ରଙ୍ଗରେ ଭରି ଦେଇଛି ସୌନ୍ଦର୍ଯ୍ୟର ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କେତେ ଯେ କବି ଆତ୍ମହରା ହୋଇଛନ୍ତି ଆଉ ଭାବୁକ ହେଉଛି ଭାବମୟ। ପଳାଶ ଫୁଲ ନାଲି ରଙ୍ଗର ଚାଦର ଘୋଡ଼ି ପ୍ରକୃତି ରାଣୀକୁ ସଜାଇ ଦେଇଛି। ମନୋରମ ଦିଶୁଛି ସୁବର୍ଣ୍ଣପୁର ଜିଲ୍ଲାର ପରିବେଶ। ବସନ୍ତ ଋତୁରେ ପରିବେଶକୁ ବିମୋହିତ କରିଦେଇଛି ପଲାଶ ଫୁଲ। ସୁପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଯାଏ ପଲାଶ ଫୁଲ। ଦୂରରୁ ଦେଖାଯାଏ ନାଲି ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭୋଷା ବାଦଲ ଓ ପୃଥିବୀର ନାଲି ଟିକିଟିକି କରୁଥିବା ପଲାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସର ଆଉ ମା ମଙ୍ଗଳାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବାକୁ ସଜେଇ ହୋଇ ଚାହିଁଛି ପଲାଶ ଫୁଲ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ଧରିତ୍ରୀ ରାଣୀ କୋଳରେ ବେଶ୍ ଶୋଭା ପାଉଛି। ଏହି ଫୁଲ ଖାଲି ସେତିକି ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଅନ୍ୟପଟେ ଏହି ପଲାଶ ଫୁଲକୁ ଦେଖି କବିର କଲମରୁ ବି ଝରିପଡ଼େ କବିତା। କେବଳ ମଣିଷ ସମାଜ ନୁହେଁ, ପକ୍ଷୀକୁ ବି ଆକର୍ଷିତ କରିଛି ଏହି ପଲାଶ ଫୁଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।